हेलो फ्रेंड्स नमस्कार जय जगन्नाथ। चलନ୍ତୁ ଆଜି ଗୋଟେ ନୂଆ ରେସିପି କରିବା ଯୋଉଟା ହେଲା ସୋୟାବିନ୍ ତରକାରୀ, ଯୋଉଟା କି ଛୁଆ ବଡ଼ ସମସ୍ତଙ୍କୁ ପସନ୍ଦ। ସେଥିପାଇଁ ମୁଁ ଏଠି କିଛି ସୋୟାବିନ୍‌କୁ ଭଲ ଭାବେ ସିଝେଇ ତାକୁ ଭଲ ଭାବେ ତେଲରେ ଭାଜି ଦେଇଛି, ଆଳୁ ମଧ୍ୟ ଭାଜି ଦେଇଛି। ଏଠି ଗୋଟେ କଡ଼େଇ ଗରମ କରି ତା ଦେହରେ ତେଲ ଗରମ ହେଲା ପରେ ଟିକେ ଚିନି ପକେଇଲି। ଚିନି ନାଲି ନାଲି ହେଇ ଆସିଲା ପରେ ତା ଦେହରେ ମସଲା ପକେଇଲି। ମସଲାରେ ମୁଁ ଏଠି ନେଇଛି ଅଦା, ଜିରା ଆଉ ଟମାଟୋ। ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଏବଂ ଲୁଣ ପକେଇ ତାକୁ ଭଲ ଭାବେ ଗୋଳେଇ ଦେଲି। ସେଥିରେ ମୁଁ କିଛି କସ୍ତୁରୀ ମେଥି ଆଉ ରୁଚି ପାଉଡର ପକଉଛି, ଯୋଉଟା କି ନୋ ଅନିଅନ ନୋ ଗାର୍ଲିକ ର। ଯେହେତୁ ଆମେ ବିନା ପିଆଜ ରସୁଣ କରୁଛେ, ସେଥିପାଇଁ ଏତେ ପିଆଜ ରସୁଣ ଆମେ କିଛି ବି ଆଡ କରିନେ। ଏଠି ମସଲା ଭଲ ଭାବେ କଷି ସାରିଲା ପରେ ସେଥିରେ ସୋୟାବିନ୍ ଆଉ ଆଳୁ ପକେଇ ଭଲ ଭାବେ ଗୋଳେଇ ଦେଲି। ସେଥିରେ 2 ଗିନା ପାଣି ଦେଇ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେଲି। ଏଠି ମୋ ତରକାରୀ ଭଲ ଭାବେ ଫୁଟିଗଲାଣି। ସେଥିରେ ମୁଁ ଧନିଆ ପତ୍ର ପକଉଛି। ତରକାରୀଟି ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଆପଣ କରନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।